ଆଜି ବି ଅନେକ ଗାଁ ଅଛି ଯେଉଁଠି ପାଇଖାନା ନାହିଁ। ମଳତ୍ୟାଗ କରିବାକୁ ଲୋକେ ବାହାରକୁ ଯାଉଛନ୍ତି। ବର୍ଷା ଦିନ ଆସିଲେ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁର ନିରାକରଣ ପାଇଁ ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ବୁଲୁଛି ପ୍ରଚାର ଗାଡ଼ି। ଘରେ ଘରେ ପାଇଖାନା ନିର୍ମାଣ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଗାଁକୁ ଗାଁ ବୁଲୁଛି ପ୍ରଚାର ଗାଡ଼ି, ଲୋକଙ୍କୁ ସଚେତନ କରାଉଛି, ଆଉ ଶୁଣାଇ ଦେଉଛି ସତର୍କ ବାଣୀ। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଘରେ ପାଇଖାନା ନିର୍ମାଣ ନକଲେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଯିବ। ଏଭଳି ସତର୍କତାମୂଳକ ପ୍ରଚାର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗାଁରେ। ଆମ ଗାଁକୁ ପ୍ରଚାର ଗାଡ଼ି ଆସିଥିଲା, ଘର ଘର ଲେଟ୍ରିନ୍ କରିବାକୁ କହିଲେ। 15 ତାରିଖ ସୁଦ୍ଧା ଲେଟ୍ରିନ୍ ନ କଲେ ସରକାରଙ୍କର ଯେଉଁ ଯୋଜନା ଅଛି ଆଉ କିଛି ମିଳିବନି। ଆଉ ଆମ ଗରିବ ଲୋକ ଆଜ୍ଞା, ଆମର ଲେଟ୍ରିନ୍ ଫିଟ୍ ନାହିଁ, ପଇସା ନାହିଁ, ବନେଇ ପାରୁନୁ। ଆଉ ସରକାର ତରଫରୁ ପାଇଖାନା ପାଇଖାନା କିଛି ମିଳିନି। ପିଲାବେଳୁ ଆଜ୍ଞା ବାହାରକୁ ଆଜ୍ଞା ଝାଡ଼ା ଆସୁଛି, 60-65 ହେଲାଣି। ଆସନ୍ତା ଅକ୍ଟୋବର 2 ସୁଦ୍ଧା ସମଗ୍ର ଦେଶକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ସୁସ୍ଥ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅଗଷ୍ଟ 15 ସୁଦ୍ଧା ଘରେ ଘରେ ପାଇଖାନା ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ଏନେଇ ଲୋକଙ୍କୁ ସଚେତନ କରିବାକୁ ବେଲଗୁଣ୍ଠା ବ୍ଲକରେ ଏହି ପ୍ରୟାସ କରାଯାଉଥିବା ବିଡିଓ କହିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି ଯେ ଅଲ୍ ଓଭର ଇଣ୍ଡିଆକୁ ସେ ଅକ୍ଟୋବର 2 ODF ଡିକ୍ଲାରେସନ୍ କରିବେ। ODF ଅର୍ଥାତ୍ ଓପନ୍ ଡେଫିକେସନ୍ ଫ୍ରି, ବାହାରେ ମଳମୂତ୍ର କେହି ତ୍ୟାଗ କରିବେ ନାହିଁ। ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଲୋକମାନଙ୍କୁ ଏୱାର୍ କରିଥିଲୁ। ବେଲଗୁଣ୍ଠା ବ୍ଲକ ପ୍ରଶାସନ ଏବେ ଆରମ୍ଭ କରିଥିବା ସତର୍କତାମୂଳକ ସଚେତନ କାର୍ଯ୍ୟକ୍ରମ ଲୋକଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ TV।